ବ୍ରେକ୍ ପରେ ସ୍ୱାଗତ। ଆଜି ବିଶ୍ୱ ଶ୍ରମିକ ଦିବସ ଛୁଟି। ଅନେକ ଘରୋଇ ସଂସ୍ଥା ବି ଏହାକୁ ଛୁଟି ଭାବେ ଘୋଷଣା କରିଛନ୍ତି, କିନ୍ତୁ ଶ୍ରମିକ ଦିବସ ଅବସରରେ ଶ୍ରମଦାନ କରିଛନ୍ତି ବଲିଉଡ୍ ଷ୍ଟାର ମିଷ୍ଟର ପରଫେକ୍ସନିଷ୍ଟ ଆମିର ଖାନ ଏବଂ ବିୟୁଟି କ୍ୱିନ୍ ଆଲିଆ ଭଟ୍ଟ। ମହାରାଷ୍ଟ୍ରର ଲାତୁରର ମରାଠାୱାଡ଼ାରେ ଏକ ସାମାଜିକ ଅଭିଯାନର ଆରମ୍ଭ କରିଛନ୍ତି। ଶ୍ରମିକ ଦିବସ ଅବସରରେ ବଲିଉଡ୍ ଷ୍ଟାରଙ୍କ ଶ୍ରମଦାନ। କୋଦାଳ ଧରିଲେ ବିୟୁଟି କ୍ୱିନ୍ ଅମିରଙ୍କ ପାଇଁ ଆଲିଆ କଲେ ସମାଜସେବା। ହାତରେ କୋଦାଳ, ମାଟି ହାଣିବାରେ ବ୍ୟସ୍ତ ବଲିଉଡ୍ ସୁନ୍ଦରୀ। ଏ ଦୃଶ୍ୟ ହେଉଛି ମହାରାଷ୍ଟ୍ର ଲାତୁରର ସେହି ମରାଠୱାଡ଼ା ଅଞ୍ଚଳ, ଯାହା ମରୁଡ଼ି ଓ ଚାଷୀ ଆତ୍ମହତ୍ୟା ପାଇଁ କୁଖ୍ୟାତ। ନିଜ ଫିଲ୍ମ କଳଙ୍କର ସୁଟିଂରୁ ସମୟ ବାହାର କରି ଏଠି ପହଞ୍ଚିଥିଲେ ଆଲିଆ ଭଟ୍ଟ। ଆଲିଆଙ୍କ ସାଙ୍ଗରେ ଥିଲେ ମିଷ୍ଟର ପରଫେକ୍ସନିଷ୍ଟ ଆମିର ଖାନ। ଉଭୟ ମିଶି କରିଥିଲେ ଶ୍ରମଦାନ। मुझे ज्यादा इन्फॉर्मेशन नहीं था ये सिचुएशन के बारे में। जब मुझे पता चला तो सेंसिटिविटी की वजह से ही मैं यहाँ आई हूँ। तो ये मेरा, जैसे मैं बिल्कुल सहमत हूँ उनके बात से। मेरा ये मानना है कि सबके अंदर एक एक अच्छाई होती है और सब इवेंचुअली अपने देश के लिए, अपनी स्टेट के लिए, महाराष्ट्र के लिए कुछ करना ही चाहता है। बस एक अवेयरनेस की बात होती है। तो अवेयरनेस किससे होता है? आप लोगों के जरिए होता है कि आप जाके ये लोगों को दिखाएंगे, टीवी पे लोग देखेंगे और समझेंगे कि ऐसे एक सिचुएशन है, हम कैसे कंट्रीब्यूट कर सकते हैं। इस पे हमने एक्टिवली गांव को इनवाइट किया। उनको इनवाइट करने के बाद हमने उनको स्पेसिफिक ट्रेनिंग दिया है। हर गांव में 5 लोगों को ट्रेनिंग मिलता है कि आप ये पानलोड का काम कैसे करेंगे। तो वो स्पेसिफिक उनको ट्रेनिंग मिलता है, फिर वो 5 लोग गांव में जाके गांव को लीड करते हैं। इसी तरह हम लोग एक प्रोग्राम बनाना चाह रहे हैं शहरों के लिए, जो अलग प्रोग्राम हो। उसमें हम कंपटीशन करेंगे शहरों के बीच में। लातूर विल बी कंपीटिंग। तो जब वो प्रोग्राम बनेगा, ये हम अभी इस पे काम कर रहे हैं। तो जब शहरों में कंपटीशन शुरू होगा तो उसमें भी शहरों को ट्रेनिंग मिलेगी कि आपको ये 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 चीज करनी है। उसका भी मार्कशीट बनेगा, इसके लिए आपको इतने पॉइंट्स मिलेंगे, इसके लिए आपको इतने पॉइंट्स मिलेंगे। तो फिर वो अवेयरनेस अपने आप आएगा। आलियांको परे सेठारे मराठी फिल्म इंडस्ट्रीर अनेक बड़ स्टार भी जोग देथिले। ଆଲିଆଙ୍କ ଶ୍ରମଦାନର ଏ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଆଲିଆଙ୍କ ଏ କାମକୁ ପ୍ରଶଂସା କରିଛନ୍ତି ତାଙ୍କର ଫ୍ୟାନମାନେ। ଶ୍ରମଦାନ ହେଉଛି ସେଲିବ୍ରିଟିମାନଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏକ ସାମାଜିକ ଅଭିଯାନ, ଆଉ ଏହାକୁ ଆରମ୍ଭ କରିଛି ଆମିର ଖାନଙ୍କ ଦ୍ୱାରା ପ୍ରତିଷ୍ଠିତ ପାନି ଫାଉଣ୍ଡେସନ। ଆମିରଙ୍କ ପାନି ଫାଉଣ୍ଡେସନ ମହାରାଷ୍ଟ୍ରର ଭିନ୍ନ ଭିନ୍ନ ଗାଁରେ କାମ କରୁଛି। ପାଣିର ମହତ୍ଵ ଓ ପାଣି ବଞ୍ଚାଇବାକୁ ଲୋକଙ୍କୁ ସଚେତନ କରୁଛି ଏହି ଫାଉଣ୍ଡେସନ। ଏହି ଅଭିଯାନରେ ଅମିର ଦୂର ଦୂରାନ୍ତ ଗାଁକୁ ପାଣି ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି, ଯେଉଁଠି ପାଣିର ଘୋର ସମସ୍ୟା ରହିଛି। ଶ୍ରମିକ ଦିବସରେ ଏଥର ମହାରାଷ୍ଟ୍ରରେ ମହାଶ୍ରମଦାନ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ ଅମିର ଖାନ। ଏଥିରେ ଲୋକଙ୍କୁ ଯୋଡ଼ିବାକୁ ଅନୁରୋଧ କରିଥିଲେ। ଅମିରଙ୍କ କହିବା କଥା, ମହାରାଷ୍ଟ୍ରରେ ଅନେକ ଅଞ୍ଚଳ ମରୁଡ଼ିଗ୍ରସ୍ତ। ପାନି ଫାଉଣ୍ଡେସନ ଜରିଆରେ ସେହିସବୁ ଅଞ୍ଚଳରେ ପାଣି ପହଞ୍ଚାଇବାକୁ ସେ ଉଦ୍ୟମ କରୁଛନ୍ତି। ଆମ ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ଗତ କିଛି ଦିନ ହେଲା ବର୍ଷା ହେଉଛି। ଲଗାତାର ଗ୍ରୀଷ୍ମ ପ୍ରଭାବରୁ ଲୋକେ ଆପାତତଃ ମୁକ୍ତି ପାଇଛନ୍ତି, କିନ୍ତୁ ପୁରା ଦେଶରେ ସ୍ଥିତି ଆମ ରାଜ୍ୟ ଭଳି ନୁହେଁ। ଅଧିକାଂଶ ରାଜ୍ୟରେ ଏପ୍ରିଲ ମାସ ସାରା କୋପ ବର୍ଷା କରିଛନ୍ତି ସୂର୍ଯ୍ୟ। ଖରାରେ ଲୋକଙ୍କର ହାଲ ବେହାଲ ହୋଇଛି, ଆଉ ଏବେ ମେ ମାସ ଆରମ୍ଭରେ ବି ସ୍ଥିତି ସମାନ। ବାହାରକୁ ବାହାରିଲେ ଅସ୍ତବ୍ୟସ୍ତ, ଘରେ ରହିଲେ ବି ନାହିଁ ଆରାମ। पीने की व्यवस्था यही से करनी है, हमें कपड़े की व्यवस्था यही से करनी है। अभी एक दो दिन तो गर्मी बढ़ेगी। एमिति स्थिति देखि लागुछि जेमिति कोप करिछन्ति सूर्यदेव। एप्रिल मास सारा आकाशरु बर्षिला निया। मे मास आरंभरु पाग जेमिति होइछि ता सांगकु पूर्वानुमान करा जाउछि मास सारा लगातार उपरकु उठिबो पारा। ବାହାରକୁ ବାହାରିଲେ ହାଲ ବେହାଲ, ଆଉ ଘର ଭିତରେ ବି ଗରମ ଆଗରେ ଫ୍ୟାନ୍ ଓ କୁଲର ଫେଲ୍। ଯାହାକୁ ବି ପଚାରିଲେ ଉତ୍ତର ଗୋଟିଏ, ଗରମ ଫଳରେ ଅବସ୍ଥା ଖରାପ। ଗୁଜରାଟ ରାଜକୋଟରେ ତାପମାତ୍ରା 43 ଡିଗ୍ରୀ ରହୁଛି। ଯେଉଁମାନେ ବାହାରକୁ ବାହାରୁଛନ୍ତି ସେମାନଙ୍କୁ ଲୁର ମାଡ଼ ସହିବାକୁ ପଡ଼ୁଛି। ଅସ୍ତସ୍ତ ଦେଉଛି କେବଳ ଏସବୁ ଥଣ୍ଡା ସାମଗ୍ରୀ। ସେପଟେ ନାଗପୁରରେ ବି
ଯେମିତି ଫୁଟି ଉଠୁଛି ପବନ, ପାରା ବଢ଼ୁଛି। 46 ଡିଗ୍ରୀ ତାପମାତ୍ରାରେ ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି। ଆଗ୍ରାରେ ବି ମେ ମାସରେ ସୂର୍ଯ୍ୟ ନିଆଁ ବର୍ଷାଉଛି। ଚିକ୍ଚିକ୍ ଖରାରେ ସିକଞ୍ଜି, ପଇଡ଼ ପାଣି ଓ ଅନ୍ୟ ଥଣ୍ଡା ଜିନିଷ ହେଉଛି ସାହାରା। ମଧ୍ୟପ୍ରଦେଶ ଗ୍ୱାଲିୟରରେ ବି ଜାରି ରହିଛି ଗ୍ରୀଷ୍ମର ଦାଦାଗିରି। ସୂର୍ଯ୍ୟ ତାପରେ ଯେମିତି ଧକେଇ ହେଉଛି ଧରଣୀ, ଜରୁରୀ କାମ ନଥିଲେ ଘର ଭିତରେ ହିଁ ରହିବା ଭଲ। ଭୋପାଳରେ ଗ୍ରୀଷ୍ମର ପ୍ରଭାବ ଏମିତି ଦେଖିବାକୁ ମିଳୁଛି ଯେ ବାହାରକୁ ଯିବାକୁ ଡରୁଛନ୍ତି ଲୋକେ, ଆଉ ଯେଉଁମାନେ ବାହାରକୁ ବାହାରୁଛନ୍ତି ସେମାନଙ୍କ ଅବସ୍ଥା ଏମିତି। ଛତିଶଗଡ଼ରେ ବି ଗରମ ଲୋକଙ୍କୁ ଯେମିତି ଜଳାଇ ଦେଉଛି, ଏଠି ବି 42 ଡିଗ୍ରୀ ଉପରେ ପାରଦ। ଲୋକେ ବର୍ଷା ପାଇଁ ଆକୁଳ ହେଉଛନ୍ତି, କିନ୍ତୁ ଆକାଶରୁ ବର୍ଷୁଛି ତ କେବଳ ନିଆଁ। ସବୁ ବର୍ଷ ଭଳି ଏଥର ବି ରାଜସ୍ଥାନରେ ଦେଖାଯାଉଛି ସବୁଠାରୁ ଅଧିକ ଗରମ। ଜୟପୁର ହେଉ ବା ବିକାନେର, କୋଟା ହେଉ କି ଚୁରୁ, ସୂର୍ଯ୍ୟଙ୍କ କୋପରେ ଝଲସୁଛି ଅଧିକାଂଶ ସହର। ପାହାଡ଼ ଉପରେ ବି ଦେଖାଯାଉଛି ପ୍ରବଳ ଗରମର ପ୍ରଭାବ, ଏଠି ବି ପାରା ଉପରେ। ଏମିତି ସ୍ଥିତିରେ ଜଳ ସଙ୍କଟ ତ ସ୍ୱାଭାବିକ। क्या खराब है कि अभी कभी कभी मतलब पानी बंद हो जाता है, हम बाहर से ही पानी यूज करते हैं कि मतलब हमें सरकारी जल संस्थानों से भी टैंकर भी मंगाना पड़ता है। टैंकर में इतनी लंबी लाइन लगाती है, किसी को दो बर्तन मिलता है, किसी को एक बर्तन मिलता है, कभी मारामारी भी आती है। इतना गांव है, सब एक ही पानी पे, छोटी सी टंकी लगी है यहाँ पे, उसी पानी पे निर्भर है। कैसे करते हैं, कोई एक बाल्टी दो बाल्टी ले जाते हैं। बढ़ुतिबा गरम देशर अधिकांश शहरवासियों को अस्तव्यस्त करुछि। मे मास सारा एमिति कि ଜୁନ୍ରେ ବି ଏମିତି ସ୍ଥିତି ଜାରି ରହିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, News18 ଓଡ଼ିଆ। ଆଜି ପରବର୍ତ୍ତୀ ଖବରକୁ, ଓଡ଼ିଆ ଆଲବମ୍ ଗୀତକୁ ନେଇ ପୁଣି ବିବାଦ। ଏଥର ନବମ ଶ୍ରେଣୀ ଝିଅଟି ଛାତିକୁ ମହଟ କରୁଛି ଗୀତକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିବାକୁ ଦାବି ଜୋର ଧରିଛି। ରାଜ୍ୟରେ ଦିନକୁ ଦିନ ନାବାଳିକାଙ୍କ ପ୍ରତି ଅସଦାଚରଣ ଏବଂ ଦୁଷ୍କର୍ମ ବଢ଼ି ଚାଲୁଥିବାରୁ ଏଭଳି କଦର୍ଥ ଗୀତକୁ ତୁରନ୍ତ ବ୍ୟାନ୍ କରିବାକୁ ଦାବି କରାଯାଇଛି। ସେପଟେ ରାଜଧାନୀରେ ଦୁଇ ଜଣ ନବମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ କରି ଗିରଫ ହୋଇଛନ୍ତି ଦୁଇ ଜଣ ଯୁବକ। ନବମ ଶ୍ରେଣୀ ଝିଅଟା ଛାତ୍ରୀକୁ ମହଟ କରୁଛି, ପୁଣି ବିବାଦରେ ଓଡ଼ିଆ ଆଲବମ୍ ଗୀତ। ନବମ ଶ୍ରେଣୀ ଝିଅଟି ଛାତ୍ରୀକୁ ମହଟ କରୁଛି, ଏହାକୁ ବ୍ୟାନ୍ ପାଇଁ ଦାବି। ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଲା ସ୍ୱେଚ୍ଛାସେବୀ ସଂଗଠନ। ରାଜ୍ୟରେ ନାବାଳିକା ଅସଦାଚରଣ ଏବଂ ଦୁଷ୍କର୍ମକୁ ନେଇ ଚିନ୍ତାରେ ପୋଲିସ। କିଭଳି ପୀଡ଼ିତାଙ୍କୁ ନ୍ୟାୟ ମିଳିବ ତାକୁ ନେଇ ଚିନ୍ତା ପଡ଼ିଥିବା ବେଳେ ଓଡ଼ିଆ ଆଲବମ୍ ଗୀତକୁ ନେଇ ମୁଣ୍ଡ ଟେକିଛି ବିବାଦ। ନବମ ଶ୍ରେଣୀ ଝିଅଟି ଛାତିକୁ ମହଟ କରୁଛି ଗୀତକୁ ବ୍ୟାନ୍ କରିବା ପାଇଁ ଦାବି କରିଛି ରାଉରକେଲାର ଆଶ୍ରା ସ୍ୱେଚ୍ଛାସେବୀ ସଂଗଠନ। ମଙ୍ଗଳବାର ଏନେଇ ସଂଗଠନ ପକ୍ଷରୁ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଯେଉଁ ନବମ ଶ୍ରେଣୀର ଝିଅକୁ ଦେଖିକି ହଟ୍ କଲା ଯେଉଁ ଗୀତଟା, ଯେ ଏତେ ଅଶ୍ଳୀଳ ଗୀତଟା ଅଛି, ଆପଣ ଯେତେ ବାହାଘର ହଉ, ଯେତେ ଡିଜେ ପ୍ରୋଗ୍ରାମ ହଉ, ଯେତେ ପ୍ରୋଗ୍ରାମ ଫଙ୍କସନରେ ଏଇ ଗୀତଟା ବାର ବାର ବାଜୁଛି, ଯେଉଁଟାକି ଆମକୁ ତ ନିଜକୁ ଲଜ୍ଜା ଲାଗୁଛି। ତ ଏଇ ପ୍ରକାର ଗୀତଟା ପୁରା ଉତ୍ତେଜିତ କରୁଛି, ତେଣୁ ଏଇ ପ୍ରକାର ଯେଉଁ ମନୋବୃତ୍ତି ନେଇକିରି ଗୀତ ବାହାରୁଛି, ତେଣୁ ଆମେ ଭାବୁଛୁ ସେଇ ଗୀତଟାକୁ ଆଗେ ବ୍ୟାନ୍ କରନ୍ତୁ। ସେ ଗୀତଟା ମାନେ କେବେ ବି ଠିକ୍ ନୁହଁ, କାରଣ ଏଇଟା ଝିଅ ପାଇଁ ସମ୍ପୂର୍ଣ୍ଣ ଅପମାନ, ତେଣୁକରି ଆମେ ଚାହୁଁଛୁ ଏଇ ଯେଉଁ ଅଶ୍ଳୀଳ ଗୀତ ଗୁଡ଼ାକ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଉ। ତେଣୁକରି ଏଇ ସମାଜର ଯେମିତି ସୁରକ୍ଷିତ, ଝିଅମାନେ ସବୁବେଳେ ସୁରକ୍ଷିତ ରହିପାରିବେ, ଆଉ ସମାଜ ମଧ୍ୟ ସମ୍ପୂର୍ଣ୍ଣ ସୁସଂସ୍କାରିତ ହୋଇପାରିବ। ନବମ ଶ୍ରେଣୀ ଶବ୍ଦଟିକୁ ନେଇ ବିବାଦ ଉଠିଥିବା ବେଳେ ରାଜଧାନୀରେ ଜଣେ ନବମ ଶ୍ରେଣୀ ଛାତ୍ରୀ ଟ୍ୟୁସନ୍ ସାରି ଫେରୁଥିବା ବେଳେ ଅସଦାଚରଣର ଶିକାର ହୋଇଛନ୍ତି। ମୋଟର ସାଇକେଲରେ ଦୁଇ ଜଣ ଯୁବକ ଆସି ସେମାନଙ୍କୁ ଅସଦାଚରଣ କରିଥିଲେ। ପରିବାର ଲୋକଙ୍କ ଅଭିଯୋଗ ପରେ ଜିତେନ୍ଦ୍ର ଭୋଇ ଏବଂ ରଞ୍ଜନ ବେହେରାଙ୍କୁ ଗିରଫ କରିଛି ପୋଲିସ। ସେପଟେ ଗୀତକୁ ନେଇ ସୋନା ମହାପାତ୍ରଙ୍କୁ ଧମକ। ଲାଲପରି ମସ୍ତାନୀ ଆଲବମ୍ରେ ତୋରି ସୁରତ ଗୀତକୁ ମାଦରିଆ ସୁଫି ଫାଉଣ୍ଡେସନ ପକ୍ଷରୁ ଜୋରଦାର ବିରୋଧ କରାଯାଇଛି। ଗୀତରେ ଅଶ୍ଳୀଳ ଥିବା ଅଭିଯୋଗ ହୋଇଛି, ତେଣୁ ଗୀତଟିକୁ ସବୁ ପ୍ଲାଟଫର୍ମରୁ ହଟେଇବା ପାଇଁ ସୋନା ମହାପାତ୍ରଙ୍କୁ ଧମକ ଦେଇଛି ମଦାରିଆ ସୁଫି ଫାଉଣ୍ଡେସନ। ସେପଟେ ଧମକ ମିଳିବା ପରେ ମୁମ୍ବାଇ ପୋଲିସକୁ ଟ୍ୱିଟ୍ କରି ସୁରକ୍ଷା ମାଗିଛନ୍ତି ସୋନା ଏବଂ ସାନ୍ତାକ୍ରୁଜ୍ ଥାନାରେ ଫାଉଣ୍ଡେସନ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଅଭିନିରଞ୍ଜନ ମହାପାତ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ତିୱାରୀଙ୍କ ସହ ପ୍ରବୀର ପ୍ରଧାନ, News18 ଓଡ଼ିଆ। ଫୋକସ୍ ପଏଣ୍ଟକୁ ଏଠି ରଖିବା, ନମସ୍କାର।